नमस्कार, सीधा कथा को स्वागत करुच्ची मु थबीर सामल। प्रथमे चिटफंड लिंक रे गिरफ हेले, तापरे दल तांकु सस्पेंड कला एवं यहापरे मिलिला जामिन। आ जामिन को मोहर मारिले सर्वोच्च कोर्ट, आउ एबे से निजे तांको दल को फेरी चंती। आमे कहुचु बीजेडी रो हेवीवेट तथा बांकी विधायक प्रभात त्रिपाठी कथा। आज सीधा कथार अतिथि होती बांकी विधायक प्रभात त्रिपाठी। सुक्त त्रिपाठी, स्वागत करुच्ची कार्यक्रम को। मुख्यमंत्री को भेटिले सस्पेंड उठिबा परे कौन कहिले हाईकमांड? मुख्यमंत्री की भेटला बेले एक सौजन्यमूलक साक्षात थिला। मु तांको कृतज्ञता जणैली जेहेतु से सस्पेंशन को प्रत्याहार करथिले। से मोर शुभकामना कले एवं दल पाई अधिक भाव में कार्य करिवा को परामर्श मध्ये देले। गोटे ओडिसार मुख्यमंत्री भाव में, गोटे विजु जनता दल रो सभापति भाव में। मुख्यमंत्री सहित बार बार मोर देखाई, किंतु अढ़ाई वर्ष भितर बीजेडी सभापति सांगे मु नवीन निवास भेटिनि। मुख्यमंत्री भाव में जो देखिए विधानसभा परिसर में केवे आपण देखा? विधानसभा परिसर में बहुबार देखाई, सरकारी सभा मानक अनेक बार देखाई, एवं तांको सहित व्यक्तिगत भाव में मुख्यमंत्री प्रकोष्ठ में मो निर्वाचन मंडल समस्या लेकर आलोचना कर। आगर नवीन एबिका नवीन फरक कौन? ठीक अच्छे, नवीन पट्टनायक जहाँ थे वर्तमान भी अभिज्ञता ताकु आहुरी अधिक भाव में कार्य करिबा पाई ठीक मार्ग रे निश्चित भाव में गोटे विज्ञता तांको पाखरे मु लक्ष्य करिछि। आपनको प्रति मनोभाव किछि बदलिछि कि? मो प्रति बदलिबा न बदलिबारे कौन अछि? मु तो दलर फाउंडेशन दिनटारु विजु जनता दल रे अछि। 1997 मसीहा डिसेम्बर 26 तारीख मोर जनता दल रु राजनीति आरंभ, बीजेडी रे आरंभ दिन टू अछि, एबे भी अछि, राजनीति सरीब ए विजु जनता दल। जेतेबेले आपण पार्टी सुप्रीमो को देखा हले कौन कथा हले कौन? नै मो ए साक्षात गुटे सौजन्यमूलक साक्षात थिला। पार्टी सुप्रीमो को देखा कला बेले मो से जेतु मोर निलंबन आदेश को प्रत्याहार करिछन्ति, सेतिबाय मु तांको कृतज्ञता जणैली एवं तांको पाखरे जाइकिरि तांको देखा करिबा पई समय नहीं कि मुझे पहुँची। से मध्य इक्वली मते मोर शुभकामना जनइले एवं अधिक सक्रिय भाव में दलर कार्य करने परामर्श दे। किसी नुआ दायित्व मिलला कि? दायित्व दायित्व तो मिली कौन? विजु जनता दल बाकी निर्वाचन मंडल संभाली पुणी तक जिते कि आणवा से हूँ मोपाई सब बड़ दायित्व। आपण भली हेवीवेट को केवल बांकी भितर निर्वाचन मंडल भितर परिधि कर रखा ठीक? आम तो कहीं भावन नहीं नहीं सेमती किसी कथा नहीं। जी मुख्य सचेतक थे से कम बांकी भितर परिधि ही रही ना? मु वर्तमान अधिक मु आसी जितेबले मोर मिसाप है आसला भी जे अधिक समय मुझे मो निर्वाचन मंडल सेवा करने बांकी एक समस्या बहुत बहुदिन अवहेलित निर्वाचन मंडल ताको गोटे गोटे भाव में पर्यायक्रमे आम विकसित करने को उद्यम करा सफलता मिली। मु बेसिकली बांकी काम कर जो सुजोग पाई लोकों समर्थन कारण दलर टिकेट पाइक से कार्य को प्राथमिकता देवी। ता सहित जेहेतु मु अढ़ाई वर्ष धरी पार्टी नी से एक भिन्न स्थित था एवं जेहेतु मो पर निलंबन आदेश प्रत्याहार हो गला दल जो भाई चाहिए मतलब व्यवहार कर आई एम ओपन फॉर द पार्टी। जो दायित्व देते आप तुले नैचुरली को आधार रे आपण को निलंबन हटिला भाई को आधार रे हटिला? ठीक भाव में मो निलंबन आदेश बहु आगु हटि कथा कि विलंब है विलंब है दल गोटे समय पर्यटन बोध हुए भावुला मुझे भावुची इट इज माई पर्सनाल परसेपसन मु भावुची गोटे समय पर्यंत दल विचार करूला ये ठीक भाव में सर्वोच्च न्यायालय आदेश अनुसार ये सब इन्वेस्टिगेशन ठीक ठाक भाव अच्छी चली किंतु अत्यधिक विलंबित एवं ठिकना ढंग रे इन्वेस्टिगेशन परिचालित नहबा ये दल को गोटे दुटा घटन निश्चित भाव में द्वितीय बार चिंता करिवार एक सुजोग देला जहाँ फल से दे चेंज देयर स्टैंड पार्टी रो थिंक टैंक एवं पार्टी रो जो माने सीनियर लीडर्स सी बसिकी मुख्यमंत्री को सागर से दलर चिंताधारा को जो विचारधारा ये इनक्वारी संपर्क थिला तार परिवर्तन कला भली जना पड़ा
ତାର ଦୃଷ୍ଟାନ୍ତ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ପାର୍ଟି ଟୁ କେ ଡିଫରେଣ୍ଟ ଷ୍ଟାଣ୍ଡ। ମୁଁ ଆସିବି ସେ ପ୍ରସଙ୍ଗକୁ। ଶୁଣାଯାଉଛି ବିଜେପିକୁ କାଉଣ୍ଟର କରିବା ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ନବୀନ ଖୋଜିଲେ। ବିଜେପିକୁ କ'ଣ କାଉଣ୍ଟର, ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ଦଳରେ ମୋଠାରୁ ଅଧିକ ଦକ୍ଷ ନେତାମାନେ ଅଛନ୍ତି। ମୁଁ ଅଢ଼େଇ ବର୍ଷ ନଥିଲେ ବି ବିଜେଡ଼ି ଚାଲୁଥିଲା, କିନ୍ତୁ ଅଢ଼େଇ ବର୍ଷ ତଳେ ବିଜେପିର ଏଭଳି ସ୍ଥିତି ନଥିଲା ରାଜ୍ୟରେ। ବିଜେଡ଼ି ବିଚଳିତ ନଥିଲା, କିନ୍ତୁ ଏବେ ବିଜେଡ଼ି ବି ବିଚଳିତ। ବିଜେଡ଼ି ବିଚଳିତ କେବେ ନୁହେଁ। ବିଜେପିକୁ କାଉଣ୍ଟର କରିବା ପାଇଁ ଆମ ଦଳ ଡର୍ଥ ଅଫ୍ ଲିଡରସିପ୍ ନାହିଁ, ନେତାର କିଛି ଅଭାବ ନାହିଁ। ତେଣୁ ମୁଁ ଜଣେ ଆଡ଼ିସନ୍ ହେବି, ନେତା ହିସାବରେ ନୁହେଁ, ଦଳର ଜଣେ ସଚ୍ଚା କର୍ମୀ ହିସାବରେ। କିନ୍ତୁ କୁହାଯାଉଛି ମିଡ୍ ନାଇଟ୍ ଅପରେସନ୍ ପରେ ଆପଣ ପାୱାରଫୁଲ୍ ଥିଲେ, ସବୁବେଳେ ଟାର୍ଗେଟ୍ କରୁଥିଲେ, ମିଡ଼ିଆରେ ଆସି ବୟାନବାଜି ରଖୁଥିଲେ, ତାହା ଅନୁପସ୍ଥିତଟା ନବୀନ ବାବୁ ଫିଲ୍ କରିଛନ୍ତି? ମିଡ୍ ନାଇଟ୍ ଅପରେସନ୍ ପରେ ଯେଉଁଭଳି ଗୋଟେ ଘଟଣା ହେଇଗଲା, ଯେଉଁମାନେ ଦଳ ତିଆରି ବେଳୁଠୁ ଥିଲେ, ତାପରେ ନବୀନ ବାବୁଙ୍କ ନେତୃତ୍ୱକୁ ବିଶ୍ୱାସ କରି ଯେଉଁ କତିପୟ ବ୍ୟକ୍ତିବିଶେଷ ତାଙ୍କ ସାଙ୍ଗରେ ସାମିଲ ହେଇଥିଲେ, ଆମେ ଗୋଟେ ବିରାଟ ଶୂନ୍ୟତା ଅଣ କଂଗ୍ରେସ ଅଣ ବିଜେପି ରାଜନୀତିରେ ହେଇଯିବ। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ସେ ଯେତେବେଳେ ବିଦେଶରେ ଅଛନ୍ତି, ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଯଦି ଏହାକୁ ସକ୍ସେସ୍ କରାଇ ଦିଆଯିବ, ତାହେଲେ ଓଡ଼ିଶାରେ ଗୋଟେ ପଲିଟିକାଲ୍ ଫିଲୋସଫିକୁ ଆଧାର କରି ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ଶକ୍ତିଶାଳୀ ଦେଶ ସମୃଦ୍ଧ ରାଜ୍ୟ ଏହି କଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବିଜୁ ଜନତା ଦଳ, ତା'ର ସିଏ କେମିତି ରହିବ, ଲୋକଙ୍କ ସେବା କରିବ, ଏଇ ଆହ୍ୱାନକୁ ସାମ୍ନା କରିକିରି ମିଡ୍ ନାଇଟ୍ ଅପରେସନ୍ ପରେ ଆମେ ରାଜରାସ୍ତାକୁ ଆସିଥିଲୁ। କେଉଁ ନବୀନ ପଟ୍ଟନାୟକ ଆମକୁ ପ୍ରବର୍ତ୍ତାଇ ନଥିଲେ, କେହି ଆମକୁ ଉତ୍ସାହିତ କରିନଥିଲେ। ଇଟ୍ ଇଜ୍ ଆମର ଓନ୍ କନସେପ୍ଟ, ରାଜନୀତି କନସେପ୍ଟକୁ କାର୍ଯ୍ୟକାରୀ ସେତେବେଳେ ଆପଣ ପାୱାର କରିଡ଼ରରେ ଆପଣଙ୍କ ରୋଲ୍ ସେତେବେଳେ ପାୱାରଫୁଲ୍ ଥିଲା। କ'ଣ ମୋର ଥିଲା? ଆଇ ୱାଜ୍ ଏ ମେୟର ଚିଫ୍ ହ୍ୱିପ୍, ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍। ମୁଁ ତ କୌଣସି ମନ୍ତ୍ରୀ କି କିଛି ଉପମୁଖ୍ୟମନ୍ତ୍ରୀ କି କୌଣସି ଗୋଟେ ବିରାଟ ନଥିଲି, କିନ୍ତୁ ମୋର ଯେହେତୁ ରାଜନୈତିକ, ଆପଣ କ୍ରାଇସିସ୍ ମ୍ୟାନେଜର ହେଇଥିଲେ ସେତେବେଳେ? ନା, କ୍ରାଇସିସ୍ ମ୍ୟାନେଜର ବୋଲି ଆପଣମାନେ ଭାବୁଥିଲେ, ମୋତେ ନବୀନ ପଟ୍ଟନାୟକ କିଛି କ୍ରାଇସିସ୍ ମ୍ୟାନେଜର କରିନଥିଲେ। ତା'ର ପରିଣାମ ଏଇଟା ରିୱାର୍ଡ଼ ମିଳିଲା କି ଆପଣଙ୍କୁ? ତା ସାଙ୍ଗରେ ସେ ମିଡ୍ ଡେ ନାଇଟ୍ ଅପରେସନ୍ ପରେ, ମିଡ୍ ନାଇଟ୍ ଅପରେସନ୍ ପରେ ଯେଉଁ ରୋଲ୍ ପ୍ରଭାତ ତ୍ରିପାଠୀଙ୍କର ଥିଲା, ଦଳରେ ଏଇ ଦୁଇ ବର୍ଷ ଭିତରେ ସେମିତି କିଏ ସାମ୍ନାକୁ ଆସୁନାହାନ୍ତି, ତେଣୁ ଆପଣଙ୍କୁ ଖୋଜାଗଲା। କାହିଁକି, ମୋଠୁ ବହୁତ ଯୋଗ୍ୟ ଲୋକ ବର୍ତ୍ତମାନ ମୁଖପାତ୍ର ହୋଇଛନ୍ତି, ପ୍ୟାନେଲିଷ୍ଟ ହୋଇଛନ୍ତି, ଭଲ ଭାବରେ ବିଜେପି କି ମଧ୍ୟ କାଉଣ୍ଟର କରୁଛନ୍ତି। ତା ମାନେ ନୁହେଁ ଯେ ଦଳ ଚାହିଁଲେ ମୁଁ ସେହିଭଳି କାର୍ଯ୍ୟକ୍ରମରେ ଯୋଗ ନଦେବି, ତା ମୁଁ କହୁନି। କିନ୍ତୁ ଆପଣ ଯେଉଁ ଭାବରେ କହୁଛନ୍ତି ଯେ ଗୋଟେ ଶୂନ୍ୟତା ଅଛି, ମୁଁ ଆସିଗଲା ପରେ ସେ ଶୂନ୍ୟତା ପୂରଣ ହେବ, ସେତେ ବଡ଼ ବ୍ୟକ୍ତିତ୍ୱ ମୁଁ ନୁହେଁ ବିଜୁ ଜନତା ଦଳ ପାଇଁ। ମୁଁ ଜଣେ ହମ୍ବଲ ପାର୍ଟି ଆକ୍ଟିଭିଷ୍ଟ, ପାର୍ଟି ୱାର୍କର ଅଫ୍ ବିଜୁ ଜନତା ଦଳ। କିନ୍ତୁ ଆପଣ ସେତେବେଳେ ବିଶ୍ୱସ୍ତ ଥିଲେ ନବୀନଙ୍କର, ଦଳର ମୁଖ ନବୀନଙ୍କର ଏବେ ବି ମୁଁ ବିଶ୍ୱସ୍ତ। ନବୀନ ପଟ୍ଟନାୟକ ଯେଉଁ ସସ୍ପେଣ୍ଡ କରିଲା ବେଳ କଥା ଭାବିକିରି ଆପଣ ଭାବୁଛନ୍ତି ମୁଁ ତାଙ୍କର ଅବିଶ୍ୱସ୍ତ ହୋଇଯାଇଛି, ମୁଁ କେବେ ତାଙ୍କର ଅବିଶ୍ୱସ୍ତ ନଥିଲି, ଆଜି ବି ନାହିଁ। ସସ୍ପେନ୍ସନ୍ ୱାଜ୍ ଏ କମ୍ପଲସନ୍, ଦ୍ୟାଟ୍ ୱାଜ୍ ଏ କମ୍ପଲସନ୍ ଏଟ୍ ଦ୍ୟାଟ୍ ପର୍ଟିକୁଲାର ଟାଇମ୍। ପରେ ଯେତେବେଳେ ଘଟଣା ପ୍ରବାହରେ ସେ କଥାଗୁଡ଼ିକ ଗୋଟାଏ ପରେ ଗୋଟେ ଦଳ ଅନୁଭବ କରିଛି, ପାର୍ଟି ନିଜକୁ ସଂଶୋଧିତ କରିଛି, ସଂଶୋଧିତ କଲାପରେ ଅଲ୍ଟିମେଟଲି ଦ୍ୟାଟ ହାଜ୍ ବିନ୍ ଆପ୍ଲାଏଡ଼୍ ଇନ୍ ମାଇ କେସ୍। ପାର୍ଟି ପ୍ରଥମେ ମମତା ବାନାର୍ଜୀଙ୍କ ଭଳିଆ ଷ୍ଟ୍ରଙ୍ଗ୍ ଷ୍ଟାଣ୍ଡ ଏଗେନ୍ଷ୍ଟ ସିବିଆଇ ନେଲା ନାହିଁ। ପାର୍ଟି କହିଲା 1200 ବଢ଼େଇରେ ଯାଏ ନା ପୁଅରେ ଯାଏ। ମୁଁ ମଧ୍ୟ ତାକୁ ନମ୍ରତାର ସହିତ ସେତେବେଳେ ମିଡ଼ିଆରେ ସ୍ୱୀକାର କରିଥିଲି ବୋଲି, ବ୍ୟକ୍ତିଗତ ଭାବରେ ଗୋଟେ MLA ଗୋଟେ ଦଳର କର୍ମୀ ତାକୁ ପ୍ରୋଟେକ୍ଟ କରିବା ପାଇଁ ତିନିଟା ସ୍ୱର୍ଗ ସୃଷ୍ଟି ହେବ, ଏଇଟା ନବୀନ ପଟ୍ଟନାୟକ ଆଣ୍ଡ ବିଜୁ ଜନତା ଦଳର ଇମେଜ୍କୁ ଯଦି ଲୋକଚକ୍ଷୁରେ ଗୌଣ କରିବ, ତାହେଲେ ମୁଁ ଧର୍ମା ହେବା ପାଇଁ ରାଜି ହେଇଥିଲି ଅଢ଼େଇ ବର୍ଷ। କିନ୍ତୁ ଅଢ଼େଇ ବର୍ଷର ଅଭିଜ୍ଞତାରେ ବିଜୁ ଜନତା ଦଳ ଅନୁଭବ କଲା ଯିଏ ସେତେବେଳେ ଯେଉଁ ଭୂମିକା ବା ଷ୍ଟାଣ୍ଡ ନିଆଯାଇଥିଲା, ବିଲିଭିଂ ଅନ୍ ଏ ଇନ୍ଭେଷ୍ଟିଗେଟିଂ ଏଜେନ୍ସି ଦ୍ୟାଟ୍ ଇଜ୍ ଟୋଟାଲି, ତାକୁ ବିଶ୍ୱାସ କରିବା ଠିକ୍ ନୁହେଁ, ଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ। ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ଯଦି ଦେଖିବେ ପ୍ରଭାତ ତ୍ରିପାଠୀ ଗିରଫ ହେଲେ ଦଳ ସସ୍ପେଣ୍ଡ କଲା, ପ୍ରଭାତ ବିଶ୍ୱାଳଙ୍କ ଭଳି ଦଳ ପୁରା ପଛରେ ଠିଆ ହେଇଛି। ଇଟ୍ ଇଜ୍ ଓନ୍ଲି ଦି ଟାଇମିଂ। ପ୍ରଭାତ ତ୍ରିପାଠୀଙ୍କ ଆରେଷ୍ଟ ଯେଉଁ ସମୟରେ ହେଲା, ସେତେବେଳେ ଚିଟ୍ଫଣ୍ଡ ଇନକ୍ୱାରିର ଦିଗ କେଉଁ ଦିଗକୁ ଯାଉଛି, କିଭଳି ଭାବରେ ନିଷ୍ଠାପର ଭାବରେ ଆକୁ ଇନକ୍ୱାରି କରାଯାଉଛି କି ନାହିଁ, ସେତେବେଳେ ଗୋଟେ ଧୂଆଁଳିଆ ଇମ୍ପ୍ରେସନ୍ ମିଡ଼ିଆର, ସାଧାରଣ ଜନତାର,
ରାଜନୈତିକ ଦଳମାନଙ୍କର ଥିଲା। ଆଜିର ଘଟଣାକୁ ଦେଖିଲେ ଭାବୁଛନ୍ତି କି ଦଳ ସେତେବେଳେ ଭୁଲ ଷ୍ଟେପ୍ ନେଇଥିଲା ଆପଣଙ୍କ କ୍ଷେତ୍ରରେ? ଭୁଲ ଠିକ, ଇଟ୍ ୱାଜ୍ ଏ କଲେକ୍ଟିଭ୍ ଡିସିସନ୍। ଭୁଲ ଠିକ୍ର ତର୍ଜମା କରିବାକୁ ଗୋଟେ ପଲିଟିକାଲ୍ ପାର୍ଟିର ମୁଁ ଜଣେ ବ୍ୟକ୍ତି କିଏ? ଆପଣଙ୍କୁ ନିରାଶ କରିନି ଏ ଡିସିସନ୍? ମୋତେ କିଛି ନିରାଶ କରିନି, ମୁଁ କେବେ ବି ଅନୁଭବ କରିନି। ଗୋଟିଏ ବିଧାୟକଙ୍କୁ ଯେତେବେଳେ ଗିରଫ ହେଉଛି, ଦଳ ତାଙ୍କ ସାଙ୍ଗରେ ରହୁଛି, ପ୍ରେସ୍ମିଟ୍ କରୁଛି, କାଉଣ୍ଟର କରୁଛି ସିବିଆଇ ବିରୁଦ୍ଧରେ, ଆପଣଙ୍କ ଭଳି ହେଭି ୱେଟ୍ଙ୍କ କ୍ଷେତ୍ରରେ ଦଳ ଚୁପ୍ ରହିଥିଲା ସେତେବେଳେ? ନାଇଁ, ମୋ ଠାରୁ ପ୍ରଭାତ ବିଶ୍ୱାଳ ଆହୁରି ହେଭି ୱେଟ୍, ମୁଁ ତାକୁ ତୁଳନା କରୁନି। କିନ୍ତୁ ଖାଲି ଏତିକି କହିବି, ଯାହା ମୁଁ କହିଛି ଦୋହରାଉ ନାହିଁ, ଟାଇମିଂ ସମୟ ସବୁ କଥା ନିର୍ଦ୍ଧାରିତ କରେ। ଦଳ ପଲିଟିକାଲ୍ ପାର୍ଟି ମାନେ ଜଣେ ବ୍ୟକ୍ତି ନୁହେଁ, ମୁଁ ଜଣେ କିନ୍ତୁ ବ୍ୟକ୍ତି। ପଲିଟିକାଲ୍ ପାର୍ଟି ହେଉଛି ଗୋଟେ ସମ୍ମିଳିତ ନିଷ୍ପତ୍ତି, କଲେକ୍ଟିଭ୍ ୱିଜ୍ଡମ୍। ସେ ବିଚାରକୁ ମୁଁ ଜଣେ ବ୍ୟକ୍ତି ହିସାବରେ ତାକୁ କିଭଳି ସମାଲୋଚନା କରିବି? ମୁଁ ତାକୁ ସମାଲୋଚନା କରୁନାହିଁ, ମୁଁ ମୋ ମନକୁ ଏଇ ଅନୁସାରେ ବୁଝାଇ ଦେଇଛି। ଟାଇମ୍ ଯାହା ସେତେ ମୋ ବେଳେ ଥିଲା, ସେ ସମୟ ପରିବର୍ତ୍ତିତ ହେବାରୁ ପାର୍ଟି ତା'ର ଷ୍ଟାଣ୍ଡ ବଦଳାଇଲା ଏବଂ ମୋ କ୍ଷେତ୍ରରେ ମଧ୍ୟ ନିଜକୁ ସଂଶୋଧିତ କରିକି ଯାହା ଉଚିତ ତା କଲା। ଶ୍ରୀ ତ୍ରିପାଠୀ, ଅଧିକ କଥା ହେବା, ସିଧା କଥାରେ ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ସିଧା କଥାର ଅତିଥି ହେଉଛନ୍ତି ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଦେଖିଲେ ସିବିଆଇର ଭୂମିକାକୁ ଆପଣ କେମିତି ଦେଖନ୍ତି? ସିବିଆଇର ଭୂମିକା ବିଷୟରେ ମୁଁ ଡିଟେଲ୍ ଚର୍ଚ୍ଚା କରିବିନି, ଯେହେତୁ ମୁଁ ନିଜେ ଇନଭେଷ୍ଟିଗେଟିଂ ଏଜେନ୍ସି ଭାବରେ ସିବିଆଇ ମୋ ବିରୁଦ୍ଧରେ ଚାର୍ଜସିଟ୍ ନିଜେ ସବମିଟ୍ କରିଛନ୍ତି ଏବଂ ତା ଟ୍ରାଏଲ୍ ହେଉଛି। ମୁଁ ମୋ କ୍ଷେତ୍ର ମୋ କଥାକୁ କହିଲେ ତାଙ୍କ ଭୂମିକା ସମ୍ପର୍କରେ ଗୋଟେ ଆଲୋକପାତ କରିପାରନ୍ତି। ଯେହେତୁ ଦି ମ୍ୟାଟର ଇଜ୍ ସବଜୁଡିସ୍, ମୁଁ ସେ ଆଲୋଚନା ଭିତରକୁ ଯିବାକୁ ଆମେ ଯିବା ଉଚିତ ହେବ ବୋଲି ମୁଁ ବିଚାର। ଆପଣଙ୍କ ଦଳ କହୁଛି ଯେ ରାଜନୈତିକ ଅସ୍ତ୍ର କରାଯାଉଛି ବିଜେପି ତରଫରୁ, ସିବିଆଇ ଅସ୍ତ୍ର ହେଉଛି? ଦଳ କହୁଛି, ସେଟା ତ ମୁଁ କହିନି, ଦଳ କହୁଛି। ଆପଣ ଫିଲ୍ କରିନାହାନ୍ତି? ମୁଁ ଯାହା ବିଚାରୁଛି ତା କହିବାର ସମୟ ମୋ ପାଇଁ, ଯେହେତୁ ବନ୍ଧନ ଅଛି, ପ୍ରତିବନ୍ଧ ଲକ୍ଷଣ ରେଖା, ମୁଁ ତାକୁ ସେଇ ଢଙ୍ଗରେ ବର୍ତ୍ତମାନ କହିବାକୁ ଉଚିତ ଭାବୁ। କିନ୍ତୁ ପାର୍ଟି ଯାହା ଷ୍ଟାଣ୍ଡ ନେଉଛି ସେଥିରେ ଆପଣ ସହମତି? 100%, ଇଟ୍ ଇଜ୍ ମାଇ ପାର୍ଟି। ସେ ଯାହା ଷ୍ଟାଣ୍ଡ ନେବ ସେଥିରେ ଅସହମତି ହେବ? ପାର୍ଟି ତ ସ୍ପଷ୍ଟ କରିସାରିଛି ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ। ପାର୍ଟିର ଯେଉଁମାନେ ମୁଖପାତ୍ର ସେ କହିବେ, ମୁଁ ତ ପାର୍ଟିର ମୁଖପାତ୍ର ନୁହେଁ, ମୁଁ କାହିଁ କହିବାକୁ ଚାହୁଁଛି। ଆପଣଙ୍କୁ ବର୍ତ୍ତମାନ ବେଲ୍ ମିଳିବାକୁ ଯାହା ସର୍ବୋଚ୍ଚ କୋର୍ଟ ମଧ୍ୟ ମୋହର ମାରିଛନ୍ତି, ଆପଣ କହୁଛନ୍ତି ଯେ ଦୋଷୀ ନୁହନ୍ତି ଆପଣ? ସେ ବେଲ୍ ପାର୍ଟଟା ଦୋଷୀ କି ନିର୍ଦ୍ଦୋଷୀ, ଗୋଟେ ଏଫ୍ଆଇଆର୍ ଆଣ୍ଡ ଚାର୍ଜସିଟ୍ ପରେ କେମିତି ଏଇଟାର ନିର୍ଦ୍ଧାରଣ କରାଯିବ? ମୁଁ ନିର୍ଦ୍ଦୋଷୀ ବୋଲି ବି କହୁନି, ମୁଁ ଦୋଷୀ ବୋଲି ବି ଗ୍ରହଣ କରିବାକୁ ରାଜି ନୁହଁ। ଏ ଦୁଇଟି ଯାକ କଥା, ଜଣେ ଦୋଷୀ କି ନିର୍ଦ୍ଦୋଷୀ, ସେ କଥା ତ ବର୍ତ୍ତମାନ ବିଚାରାଳୟରେ, ନ୍ୟାୟାଳୟରେ ବିଚାର ଅପେକ୍ଷାରେ। କିନ୍ତୁ ସିବିଆଇ ତ ଚାର୍ଜସିଟ୍ରେ ଆପଣ ନାଁ ଉଲ୍ଲେଖ କରିଛି। ଚାର୍ଜସିଟ୍ ମିନ୍ସ ହ୍ୱାଟ୍? ଆଇ ଏମ୍ ଏ ପାର୍ଟି, ଦେୟାର ଏ ପାର୍ଟି। ସିଏ ଗୋଟାଏ ମୋ ବିରୁଦ୍ଧରେ ଚାର୍ଜସିଟ୍ ଦେଇଛନ୍ତି, ମୁଁ ତାକୁ ଫାଇଟ୍ ଆଉଟ୍ କରୁଛି। ସିଏ ଯାହା କହୁଛନ୍ତି ସେଇଟା ଗୀତା କୋରାନ୍ ବାଇବେଲ୍ ନୁହେଁ, ମୁଁ ଯାହା କହୁଛି ଗୀତା କୋରାନ୍ ବାଇବେଲ୍ ନୁହେଁ। ଥାର୍ଡ଼ ପାର୍ଟି, ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍ର, ଭାରତୀୟ ବ୍ୟବସ୍ଥାର, ତାହା ହିଁ ହେଉଛି ଅଲ୍ଟିମେଟ୍। ଆଇନ ତା ବାଟେ ଯିବ, ଏ କଥା ଆମେ ବି ସ୍ୱୀକାର କରୁଛୁ। କିନ୍ତୁ ଯେତେବେଳେ ଚିଟ୍ଫଣ୍ଡ ଲିଙ୍କ୍ ଆସିଲା, ଆପଣଙ୍କ ନାଁ ଯାହା ଅଭିଯୋଗ ଆସିଲା, ଆମେ ବି ବୁଝିପାରୁନୁ ପ୍ରଦୀପ ସେଠୀଙ୍କ ସହ ଆପଣଙ୍କ ସମ୍ପର୍କ, ଏଟି ଗ୍ରୁପ୍ ସହିତ କ'ଣ ଲିଙ୍କ୍। ଆପଣ ପୁଣି ତା ଭିତରକୁ ଅନେସେସରିଲି ଯାଉଛନ୍ତି, ଯେଉଁଟା କୋର୍ଟରେ ଟ୍ରାଏଲ୍ ହେବାକୁ ଅଛି, ମୁଁ ତା ଭିତରେ କ'ଣ କହିବି? କିନ୍ତୁ ଅଡ଼ିଓ ଟେପ୍ରେ ଆପଣଙ୍କର ବି ଅଡ଼ିଓ ରହିଛି, ଯେଉଁଥିରେ ହୁଏତ ଆପଣ କହୁଛନ୍ତି ଯେ କନ୍ସ୍ପିରେନ୍ସି ଥାଇପାରେ। ଅଡ଼ିଓ ଟେପ୍, ହ୍ୱାଟ୍ ଇଜ୍ ଦି ରଙ୍ଗ୍ ଇନ୍ ଇଟ୍? କିନ୍ତୁ 40 ଲକ୍ଷ ଟଙ୍କା ଦେଇଥିଲେ ସେ। ସେ ଦେଇଥିଲେ କି ଆପଣ ନେଇଥିବେ? ମୁଁ ତ ଆଇଫୋନ୍ଟା ଭେରି ଇନଫର୍ମେସନ୍ ଅବାଉଟ୍ ଦାଟ୍। ପଇସା ବାବଦରେ ଆପଣଙ୍କ ପାଖରେ ଖବର ନାହିଁ କିଛି? ନାହିଁ ମୋ ପାଖରେ। ଯଦି ଆପଣ ଦେଖିବେ ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗକୁ ନେଇ ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ 40 ଲକ୍ଷ ଦେଇଥିଲେ କି 4 ଟଙ୍କା ଦେଇଥିଲେ, ତାଙ୍କ ବାଲାନ୍ସ ସିଟ୍ ଅଛି ଆପଣ ଦେଖିଛନ୍ତି? ଜଣେ ଏଡ଼େ ବଡ଼ କମ୍ପାନୀ ଲୋକ ଯେ ଯେତେବେଳେ ଥିଲେ ଇଣ୍ଟ୍ରୋଗେଟ୍ ହେଉଥିଲେ, ସେହି ସମୟରେ ଜଣେ ଆକ୍ୟୁଜ୍ଡ, ତା ଷ୍ଟେଟମେଣ୍ଟଟା କେତେ ଗ୍ରହଣଯୋଗ୍ୟ? ଆଉ ଯେଉଁ ଲୋକ 40 ଲକ୍ଷ ଦେବ କି 4 ଟଙ୍କା ଦେବ କି 4 ଲକ୍ଷ ଦେବ, ସେ ଗୋଟେ କମ୍ପାନୀ ରନ୍ କଲାବେଳେ ତା'ର ଗୋଟେ ବାଲାନ୍ସ ସିଟ୍ ଅଛି ନା ନାହିଁ? ସେ ବାଲାନ୍ସ ସିଟ୍ରେ ତା'ର ରିଫ୍ଲେକ୍ସନ୍ ଅଛି ନା ନାହିଁ? ଶ୍ରୀ ତ୍ରିପାଠୀ, ପ୍ରଦୀପ ସେଠୀଙ୍କୁ ଆପଣ ଜାଣିଥିଲେ କି ତା ପୂର୍ବରୁ? ଆପଣ ପ୍ରଦୀପ ସେଠୀ ମୋତେ ଡାକିଛନ୍ତି କ'ଣ? ପ୍ରଦୀପ ସେଠୀକି ଜାଣିଲେ ଭିନ୍ନ ପ୍ରସଙ୍ଗ ଯିବା, ଆପଣ ମନା କରିପାରନ୍ତି? ଆପଣ ମନା କରି କାହିଁକି? ଏ ପ୍ରସଙ୍ଗ ଆଜିର ଏ ଆଲୋଚନାର ତ କିଛି ଆବଶ୍ୟକତା ନାହିଁ। ପ୍ରଦୀପ ସେଠୀକି ଜାଣିବା ନ ଜାଣିବା ଏବଂ ମୋର ଯେଉଁ କଥାଟା ସବଜୁଡିସ୍ ଅଛି ସେ ସମ୍ପର୍କରେ ଏଠି ଚର୍ଚ୍ଚା ଆଲୋଚନା କରିବା, ଏଇ କିଛି ଅପେକ୍ଷା ରଖୁନାହିଁ। ବିଜେପିର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ବିଜେଡ଼ି ଏବଂ ବିଜେଡ଼ି ନେତାଙ୍କୁ ବିଚଳିତ କରିଛି କି? ମୁଁ ତ କାଲି ପର୍ଯ୍ୟନ୍ତ ବିଜେଡ଼ିରେ ନଥିଲି,
ଯାହା ଗଣମାଧ୍ୟମରୁ ଆପଣମାନଙ୍କ ପକ୍ଷରୁ ବିଭିନ୍ନ ସମ୍ବାଦ ଏବଂ ସମ୍ବାଦପତ୍ର ଜରିଆରେ ଯାହା ପ୍ରକାଶ କରୁଛନ୍ତି, ଲକ୍ଷ୍ୟ କରୁଛି ବିଜେଡ଼ି କେୟାରଫୁଲ୍ ହୋଇଛି, ଅଧିକ ଷ୍ଟ୍ରଙ୍ଗ୍ ହୋଇଛି। ଇଏ ଯେଉଁ ବିରୋଧି ବସରେ ହାତ ମାରିଦେଇ ବିଜେପି ବାଲା ବିଜେଡ଼ିର ବହୁତ ଉପକାର କରିଛନ୍ତି, ଇଏ ହେଉଛି ମୋର ମତ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜ୍ ରାଇଜ୍ କରିଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁନି, ସାରା ସବୁଆଡ଼େ ମୋ ନିର୍ବାଚନ ମଣ୍ଡଳୀରେ ବି ତାଙ୍କର ଭୋଟ ବଢ଼ିଛି। ହଁ, କେମିତି ସମ୍ଭବ, କେମିତି ହେଲା ଯେ କଂଗ୍ରେସର କମିବା ବିଜେପିର ବଢ଼ିବା? ଯେକୌଣସି ନିର୍ବାଚନ ମଣ୍ଡଳୀରେ ଉପକୂଳ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା, ଗୋଟେ ଗଣତନ୍ତ୍ରରେ ବିରୋଧୀ ଭୋଟ କିଛି ରହିଛି। ସବୁ ଭୋଟ ଯଦି ନବୀନ ପଟ୍ଟନାୟକ ବାକ୍ସକୁ ଯିବ, ତାହେଲେ ହିଞ୍ଜିଳିରେ କ'ଣ ଭୋଟର କିଛି ପାଉନି ବିରୋଧୀ ଦଳ? ସେ ଯେଉଁ ବିରୋଧୀ ଭୋଟଟା, ସେଇଟା କାହା ପାଖକୁ ଯିବ? କଂଗ୍ରେସ ପାଖକୁ ଯିବ ନା ବିଜେପି ପାଖକୁ ଯିବ? କିନ୍ତୁ ବିଜେଡ଼ି ଆଣିପାରିଲାନି କାହିଁକି ସେ ବିରୋଧୀ ଭୋଟଟା? ବିଜେଡ଼ି ଆଣିଲା ନା, ବିଜେଡ଼ି ତା ଭୋଟ ଠିକ୍ ଭାବରେ ପାଇଲା। ବିଜେଡ଼ି ଏଥର ଆହୁରି ଟିକେ ଆଶା କରିଥିଲା ଆମେ ଅଧିକ ଭୋଟ ପାଇବୁ, ସେ ଭୋଟଟା ହୁଏତ ଆସିନଥାଇପାରେ। କିନ୍ତୁ କଂଗ୍ରେସର ଯେହେତୁ ଇରୋଜନ ହୋଇଛି, କଂଗ୍ରେସଟା ବିଜେଡ଼ିର ତୃଣମୂଳ ସ୍ତରରେ ପ୍ରତ୍ୟକ୍ଷ ଭାବରେ ବିରୋଧୀ, ତେଣୁ ସେ ଭୋଟଟା ବିଜେପି ଆଡ଼କୁ ଚାଲିଗଲା। ସେମାନେ ବିଜେଡ଼ି ହେବା ଟିକେ କଷ୍ଟ ଗ୍ରାଉଣ୍ଡ ଲେଭେଲରେ, ସେଇଥିପାଇଁ ବିଜେପିର ଗ୍ରୋଥ ହୋଇଗଲା। ନିଶ୍ଚିତ ଭାବେ ଶ୍ରୀ ତ୍ରିପାଠୀ କଥା ହେବା ଆମେ ସିଧା କଥାରେ, ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀ ତ୍ରିପାଠୀ, ଆପଣ ଦଳକୁ ଫେରିଛନ୍ତି, ଓଡ଼ିଶାରେ ଇଲେକ୍ସନ୍ ଲଢ଼ିବେ? ଯାହା ମୋ ଦଳ ଚାହିଁବ, ମୋର ଏରିଆ ଅଞ୍ଚଳବାସୀ ଯାହା ଚାହିଁବେ, ତା ଉପରେ ତା ନିର୍ଭର କରିବ। ଆପଣ ନିଜେ ଲଢ଼ିବେ ନା ପୁଅଙ୍କୁ ବାଟ ଛାଡ଼ିବେ? ନା, ମୁଁ ଯଦି ଲଢ଼ିବା କଥା ହୁଏ ନିଜେ ଲଢ଼ିବି, ପୁଅ ଲଢ଼ିବା ସମୟ ଆସେନି। ସେ ତାର ଅଧିକ ସାଧାରଣ ଜୀବନରେ କାର୍ଯ୍ୟ କଲା ପରେ ହୁଏତ କେବେ ଲଢ଼ିପାରେ। କାହିଁକି ଏବେ ଓଡ଼ିଶାରେ ଲଢ଼ିଲେ ଅସୁବିଧା କ'ଣ? କାରଣ ସେ ବି ଆଗ୍ରହ ଅଛନ୍ତି ଯାହା ଆମେ ଜାଣିଛୁ, ସେ ଜମା ଆଗ୍ରହ ନାହିଁ। ଯଦି ଆପଣ ଦେଖିବେ ମୁଖ୍ୟ ସଚେତକ ଥିଲେ ଆପଣ, କିନ୍ତୁ ତାପରେ ପରେ ଏଇ ଯେଉଁ ଘଟଣା ସବୁ ଘଟିଲା, କିନ୍ତୁ ଶୁଣାଯାଉଥିଲା ଯେ ଆପଣ ମନ୍ତ୍ରୀ ହେବେ ବୋଲି, କିଛି ଅଫସୋସ୍ ଅଛି ମନରେ ମନ୍ତ୍ରୀ ହୋଇନାହାନ୍ତି ବୋଲି? ନାହିଁ, ମୋର କିଛି ଅଫସୋସ୍ ନାହିଁ। ଆପଣମାନେ ଏଇ ଜେନେରେସନ୍ର ଜର୍ଣ୍ଣାଲିଷ୍ଟମାନେ ଆମମାନଙ୍କ ବିଷୟରେ ଆପଣମାନଙ୍କ ଧାରଣା କ'ଣ ମୁଁ ଜାଣିନି। ଗୋଟେ କଥା କହିଲେ ହେବ ଯେ ଆମେ ହଉ ହଉ MLA ଫେମେଲେ ହେଇଗଲୁ, ଆମେ MLA ହବୁ ବୋଲି ପବ୍ଲିକ୍ ଲାଇଫ୍କୁ ଆସିନଥିଲୁ। ଆମେ ରାଜନୀତି ଆରମ୍ଭ କଲାବେଳେ ଆମ ପାଇଁ ଚାକିରି ବାକିରି ବହୁତ ପର୍ଯ୍ୟାପ୍ତ ସୁଯୋଗ ଥିଲା, କିଛି ନହେଲେ ହାଇକୋର୍ଟ କଡ଼ରେ ମୋ ଘର, ଓକିଲାତି କରିକି ମଧ୍ୟ ମୋର ସମ୍ମାନଜନକ ଜୀବନ ମୁଁ ବିତେଇ ପାରିଥାନ୍ତି। କିନ୍ତୁ ଆମର ପ୍ୟାସନ୍, ଇଣ୍ଟରେଷ୍ଟ ଏବଂ କମିଟମେଣ୍ଟ ଫର୍ ଦି ଷ୍ଟେଟ୍ ଆଣ୍ଡ ଫର୍ ଦି କମନ୍ ମ୍ୟାନ୍ ଆମକୁ ଇଆଡ଼କୁ ଟାଣି ଆଣିଲା। ତେଣୁ ମନ୍ତ୍ରୀ ହେବା ନ ହେବା ଆପଣ ଯେଉଁ ଭାବୁଛନ୍ତି, ମୁଁ କିଛି ମାନସିକ ଭାବରେ କେବେ ମାନସିକ ସନ୍ତୁଳନ ମୋର ଟିକେ ବି ବିଚଳନ ହୋଇନି। ନିଜ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଏଇ ଘଟଣା କିଛି ପ୍ରଭାବ ପକାଇନଥିବ ଭୋଟରଙ୍କ ଉପରେ? ମୋ ନିର୍ବାଚନ ମଣ୍ଡଳୀରେ ଏ ଘଟଣା ଏଇଆ ଯେଉଁ କଥାଟା ମୁଁ କହୁଥିଲି, ମୋ ଲୋକେ ଭାବୁଛନ୍ତି ବାଙ୍କିରେ ଯେ ଯଦି ଜଣେ ଗୋଟେ ପବ୍ଲିକ୍ ଫଙ୍କସନ୍ ପାଇଁ ପବ୍ଲିକ୍ କଣ୍ଟ୍ରିବ୍ୟୁସନ୍ ମାଗେ, ସେଥିପାଇଁ ତାକୁ ଜେଲ୍ ଯିବାକୁ ପଡ଼େ, ଆମେ ତାହେଲେ ଜେଲ୍ ଯାଇଥିବା ଲୋକଟା ପଛରେ ରହିବୁ ଯିଏ ଟ୍ରେଟର ବା ଆକୁ ମେକାନାଇଜ୍ କରିକି ଏଭଳି ଆମ MLAଙ୍କୁ ବିପଦରେ ପକାଇଛି, ତାକୁ ସଂଗ୍ରାମ କରିବୁ, ତା ବିରୁଦ୍ଧରେ ସମସ୍ତ ପ୍ରକାର ଓପିନିଅନ୍ ତିଆରି କରିବୁ। ଭୋଟର ବଦଳିବେନି? ଭୋଟର ବଦଳିବେନି, ତାର ପ୍ରମାଣ ହୋଇଗଲା ଜିଲ୍ଲା ପରିଷଦ ଇଲେକ୍ସନ୍ରେ। ଆପଣ ଭାବୁଛନ୍ତି କି 19 ନିର୍ବାଚନରେ ଆପଣଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେବ ବୋଲି, ନା ସେ ତାହା ବି ଆପଣ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ ଉପରେ? ତାକୁ ସୁପ୍ରିମକୋର୍ଟ ଉପରେ ଛାଡ଼ି ଦେଇଛି, ଦଳ ଟିକେଟ୍ କ'ଣ ଆମ କଥାରେ କେଉଁଠି ମିଳେ? ଦଳ ଟିକେଟ୍ ଆମର କାହା କଥାରେ ମିଳେ? ପାର୍ଟିରେ ଗୋଟେ କମିଟି ଅଛି, ସେ କମିଟି ହେଡେଡ୍ ବାଇ ଆୱାର ପାର୍ଟି ପ୍ରେସିଡେଣ୍ଟ, ସେ କମିଟି ବସିକି ଯାହା ସିଦ୍ଧାନ୍ତ କରିବ ସେ ଅନୁସାରେ ମିଳିବ। ଏଇ ଯେଉଁ ଘଟଣାକ୍ରମ କିଛି ପ୍ରଭାବିତ କରିବନି ନବୀନ ବାବୁଙ୍କୁ? କରିପାରେ, ନ କରିବି ପାରେ, ଆପଣଙ୍କୁ କ'ଣ ଲାଗୁଛି ସେ କଥା ଜାଣିବାକୁ ଚାହୁଁଛି? ମୋତେ ଲାଗୁଛି, ମୁଁ ଯାହା ପ୍ରଥମରୁ କହିଛି ଯେ ଜଣଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ମୁଁ ବର୍ତ୍ତମାନ ଯାଇକି ସେ ନୂଆପଲ୍ଲୀ ଥାନାରେ ଗୋଟେ FIR ଦେବି, ଯେହେତୁ ଶାସକ ଦଳର MLA, ତାଙ୍କୁ ଇନ୍ଫ୍ଲୁଏନ୍ସ କରି ଆପଣଙ୍କ ବିନା ନଲେଜ୍ରେ ଗୋଟେ ଚାର୍ଜସିଟ୍ ବନେଇବି। ରାଇଟ୍, ସେଇଟା କ'ଣ ଆପଣଙ୍କ କ୍ୟାରିୟର୍ରେ ଗୋଟେ ଲାଗିବ? କିଛି ନାହିଁ, ମୋ ବିରୁଦ୍ଧରେ ଧୀରେ ଧୀରେ ସତ୍ୟ ପ୍ରକାଶିତ ହେବ, ଯେତେବେଳେ ଅଲ୍ଟିମେଟ୍ ଟ୍ରୁଥ୍ ୱିଲ୍ କମ୍, ଆପଣ ଆଶ୍ଚର୍ଯ୍ୟ ହେବେ ହ୍ୱାଇ ଆଇ ୱାଜ୍ ଜେଲ୍ଡ। ଆପଣ ନିଜେ ଓଡ଼ିଶାବାସୀ ଆଚମ୍ବିତ ହେବେ। ସେ କଥା ଓପନ୍ କରିବାର ସମୟ ଯେହେତୁ ଆସିନି, ମୁଁ ତା କହୁନି। ତେଣୁ ମୁଁ ଭାବୁଛି କୌଣସି ରାଜନୈତିକ ଦଳ ଚାର୍ଜସିଟ୍କୁ ଭିତ୍ତି କରି ଟିକେଟ୍ ନଦେବା,
ये व्यवस्था को जदि आरंभ करिवे पार्लियामेंटर अधा आसन खाली हो जीवो नुवा लोक माने टिकट पाइबे विधानसभा मानकर सारा देशर 75% आसन आउ रिपीट हबो नै जो माने अछन्ते कारण आईपीसी एंड सीआरपीसी सेम फॉर पॉलिटिशियन सेम फॉर क्रिमिनल तेणु आमर आधार निष्पत्ति सब पॉलिटिकल पार्टी रो आज पर्यंत जे फाइलिंग चार्जशीट बाय ए इन्वेस्टिगेटिंग एजेंसी व्हाट इज सीबीआई सीपीआई विजिलेंस स्टेट पुलिस विभिन्न राज्य मानकर समान आईन संहिता भितर से माने तांकर परिचालित सही आईपीसी सही सीआरपीसी जो सेक्शन ओडिशा पुलिस लगेब से ही सेक्शन सीबीआई लगेब तेणु तार गोटे सेपरेट सीबीआई बोली तापाई गोटे सेपरेट आचार भाई आम आईन संहिता व्यवस्था अच्छी ता तो नुहे तेणु सिंपली बाय फाइलिंग चार्जशीट विल नॉट स्टैंड एनीबॉडीज वे ताको दोषी बोली विवेचना करा जाई परिबो नै ताको निर्दोषी बोली कोआ जाई परिबो श्री त्रिपाठी बे राज्य रे मुख्य समस्या सरकार को अडवारे पकेची चकडा पको आ चासी आत्महत्या आपन को अंचल रे देखिसंती सेमति किछि समस्या हे नै आमो अंचल रे काई के उपकूल ओडिसा रे चकडा पको बा चासी आत्महत्या नै एथरा आमो अंचल रे बम्पर क्रॉप हेछि खाली आमो अंचल रे नै सब अंचल रे प्राय मोटामोटी भाव कि पश्चिम ओडिशा को नहीं विरोधी सरकार को घेरी छथि पश्चिम ओडिशा रे चकड़ा पख हेई जाय छी तापर विभिन्न मत आसुची जे ठीक समय रे जो औषध बा सचेतन करिया पई जो कार्यक्रम जदियो गवर्नमेंट एजेंसी माने कहउ छथि हमें सब प्रकार उद्यम करथिलु ताको ग्रहण करिया को चासी भाई माने एटा सरकार को दल पे अडवारे पढ़ी पकई पारे आगो को नहीं बढ़ से ताको ही एड्रेस करिया पई बहुत भल पैकेज सरकार घोषणा किंतु सही पैकेज को नहीं समालोचना भी करछन्ते विरोधी विरोधी तो समालोचना करिवे किंतु मु भावुछि चासी भाई मानकर जहाँ आवश्यकता ताको दृष्टि रखि रवि चासरे आमे 1000 कोटी टंका ऋण देबु ता सहित क्षतिग्रस्त चासी मानकु इनपुट सब्सिडी देबु आ रिलीफ कोड रो उर्ध्वरे भी किछि सहयोग रो हाथ बढ़ाइबा पई सरकार जो पैकेज करछन्ते से चाषी भाई माने मु भावुछि आ विशेष भावरे श्री त्रिपाठी 2 वर्ष भितर नवीन बाबूंकर गोटे परिवर्तन आसीचे सेल्फी उठेबा लोकंक सह मिसिबा फंक्शन को गले साधारण लोकंक सहित अधिक कथा हबा ए जो गतिविधि बदलीची आपनको लागुछि कि जेतु गोटे चेंज आसीचे नवीनक क्षेत्र नाही मु सेतु सेमति भावुनि मु तको अलग भावरे भावु कोन भावुछन्ति आज कलि जो न्यू जेनेरेशन टेकिंग पार्ट इन इलेक्शन दे आर ऑल्सो ए इम्पोर्टाट इलेक्टोरेट फर दि स्टेट फर नवीन पट्टनायक फर एनी पॉलिटिकल पार्टी तेणु सहित बयसर जो गैपटा क्लोज करने मिनिमाइज मिनिमाइज करने से पाने के कार्य को ठीक ढंग से बुझत यंगस्टर मैंने से यही पदक्षेप ग्रहण करश्चित भाव में बहुत बहुत धन्यवाद श्रीष्ठ त्रिपाठी इतले बांकी विधायक प्रभात त्रिपाठी आज सीधा कथार सीधा प्रश्न रे सीधा उत्तर भी रखुते तेज आज तो समय हो सारी सीधा कथा को ये रखुचु नमस्कार।